ସନ୍ତାନର ଖଣ୍ଡିଆରେ ଯିଏ ମଲମ ଲଗାଉଥାଏ ଅଥଚ କାନ ମୋଡ଼ି ଦି ଚଟକଣା ବସାଉଥାଏ ସେ ହେଉଛି ମା। ପାଖରେ ବସି ବଳାଇ ବଳାଇ ଖୁଆଉଥାଏ ଅଥଚ ଲୋକଙ୍କ ପାଖରେ କହୁଥାଏ ମୋ ଛୁଆ ଆଜି କିଛି ଖାଉନାହିଁ, ସେ ହେଉଛି ମା। ବାପାଙ୍କ ଆଗରେ ଆଜି ତୋର ଖାଇବା ବନ୍ଦ ବୋଲି ଯିଏ ଜୋରରେ କହିଦିଏ, କିନ୍ତୁ ବାପାଙ୍କ ଅଗୋଚରରେ ଲୁହ ଆଖିରେ ତୁମ ପାଇଁ ରୁଟି ସେକୁଥାଏ, ସେ ହେଉଛି ମା। ବହୁତ ପଇସା ଖର୍ଚ୍ଚ କରୁଛୁ ବୋଲି କହି ଯେ ଗାଳି କରୁଥାଏ ଅଥଚ ତୁମେ ବାହାରକୁ ଗଲାବେଳେ ସମସ୍ତଙ୍କୁ ଲୁଚାଇ ତୁମ ପକେଟରେ ପଇସା ଭର୍ତ୍ତି କରିଦିଏ, ସେ ହେଉଛି ମା। ଝିଅ ପିଲାଙ୍କ ସହ ଯିଏ ମିଶିବାକୁ ମନା କରେ, କିନ୍ତୁ ତୁମ ଝିଅ ସାଙ୍ଗଙ୍କ ବିଷୟରେ ଭଲ ମନ୍ଦ ତୁମ ଅଲକ୍ଷ୍ୟରେ ପଚାରିଥାଏ, ସେ ହେଉଛି ମା। ପରୀକ୍ଷାରେ ଭଲ ନ କଲେ ଯିଏ ମାଡ଼ ମାରେ ଅଥଚ ତୁମେ ମାଡ଼ ଖାଇ ଶୋଇଗଲା ପରେ ମାଡ଼ ମାରିଥିବା ଜାଗାକୁ ଆଉଁସେଇ ଦେଇଥାଏ, ସେ ହେଉଛି ମା। ହଷ୍ଟେଲ ପଢିବାକୁ ଗଲାବେଳେ ଯିଏ ବେଶ ସରାଗରେ ତୁମ ବେଡିଂ ସଜାଡୁଥାଏ ଅଥଚ ତୁମେ ଗଲାବେଳେ ଉଦାସୀ ହୋଇ ଅନାଇଥାଏ, ସିଏ ହେଉଛି ମା। ସେ ଫୋନ କଲେ ତୁମେ ବିରକ୍ତ ହୁଅ ଅଥଚ ତୁମ ଫୋନକୁ ଯିଏ ଚାତକ ପରି ଚାହିଁ ବସିଥାଏ, ସେ ହେଉଛି ମା। ତୁମର ଯାବତୀୟ ହତାଦର ପରେ ବି ଯେ ତୁମର ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ତୁମ ପାଇଁ ଅକଣ୍ଠ ଦୀପ ଜାଳୁଥାଏ, ସେ ହେଉଛି ମା। ବାପା ଆଉ ମା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି, ଜଣେ ଦେହ ହେଲେ ଆଉ ଜଣେ ଛାଇ। ମାଙ୍କ ବିନା ଘର ଅନ୍ଧକାର ଆଉ ବାପାଙ୍କ ବିନା ଦୁନିଆ ଅନ୍ଧାର। ମା ଥିଲେ ଏହି ଧରାପୃଷ୍ଠରେ ମଧ୍ୟ ସ୍ୱର୍ଗ ସୁଖ ପ୍ରାପ୍ତ ହୋଇଥାଏ। ତାର କୋମଳ ସ୍ପର୍ଶରେ ସମସ୍ତ ଯନ୍ତ୍ରଣା ଉଭେଇ ଯାଇଥାଏ। ମା ମୁହଁ ଦେଖି ଆଖି ଖୋଲିଥିଲି ଯେବେ ମୁଁ ଛୋଟ ଥିଲି। ହସି ହସି ସିଏ ବାଏ ବାଏ କହୁଥିଲା ସ୍କୁଲ ଯେବେ ମୁଁ ଯାଉଥିଲି। ଯେତେ ବଡ଼ ହେଲି ଦୁଃଖ ମୁଁ ପାଇଲି, ଖୁସିର ତ ଦେଖା ନାହିଁ। ମା ପଣତରେ ଯେଉଁ ଖୁସି ଥିଲା ସେଇ ଖୁସି ଆଉ କାଇଁ, ସେଇ ଖୁସି ଆଉ କାଇଁ, ସେଇ ଖୁସି ଆଉ କାଇଁ।